ଲାପ୍ରୋସ୍କୋପି ଆବଡୋମେନ ପେଟ ସର୍ଜରି ପାଇଁ ଆମେ କରୁଛୁ, ସେମିତି ସ୍ପାଇନ୍ ପାଇଁ ଦିସ୍ ଇଜ୍ ଅଲସୋ ନୋନ୍ ଆଜ୍ ଲାପ୍ରୋ ସ୍ମଲ୍ ସ୍ମଲ୍ ହୋଲ୍ ର ପୋର୍ଟସ୍ ଥାଏ, ଯେଉଁଠିକି ଆପଣଙ୍କ ଗୋଟେ ସାଇଡ୍ ଆପଣଙ୍କ କ୍ୟାମେରା ପଶେ, ଆଉ ଗୋଟେ ସାଇଡ୍ ଆପଣଙ୍କର ରେଡିଓ ଫ୍ରିକ୍ୱେନ୍ସି ପ୍ରୋବ୍ ପଶେ। ଆଉ ଦିସ୍ ଇଜ୍ ଡନ୍ ଅଣ୍ଡ ୱାଟର ମିଡିୟମ୍, ପାଣି ଭିତରେ ବେଶୀ। ବହୁତ ଗୁଡ଼େ ମେଡିକାଲ ପ୍ରାକ୍ଟିସ୍ରେ, ୟୁରୋଲୋଜିରେ ହଉ ବା ଅନ୍ୟ ଜିନିଷରେ ୟୁଜ୍ ହଉ, ସେମ୍ ଜିନିଷଟା ଆମେ ୟୁଜ୍ କଲୁ। କାରଣ ପାଣିଟା କ'ଣ ନା, ଇଟ୍ସ ଏ ପ୍ରୋଟେକ୍ଟିଭ୍ ଲେୟର। ପାଣି ଭିତରେ ଆଉ ଏୟାର ଭିତରେ କରିବା ଡିଫରେନ୍ସ ହେଲା, ପାଣିରେ ପ୍ରୋଟେକ୍ସନ୍ଟା ଆସିଯାଏ, ପାଣି ଚାରିଆଡ଼େ ଯେତେବେଳେ ହେଇଯାଏ ସେଇଟା ପ୍ରୋଟେକ୍ଟ କରେ ନର୍ଭ ଷ୍ଟ୍ରକ୍ଚର୍କୁ। ତ ପୁରୁଣା ଏଣ୍ଡୋସ୍କୋପି ପାଣି ମଧ୍ୟ ରହୁନଥିଲା, ଇଟ୍ ଇଜ୍ ଓପନ୍ ହେଉଥିଲା, ମାନେ ଇଟ୍ ଇଜ୍ ଏକ୍ସପୋଜ୍ ଟୁ ଏୟାର। ବଟ୍ ଦିସ୍ ଏଣ୍ଡୋସ୍କୋପି ଇଜ୍ ଡନ୍ ଅଣ୍ଡର ୱାଟର ମିଡିୟମ୍, ପାଣିଟା ପୁରା ସିଲ୍ଡ ପ୍ୟାକେଜ୍ ହେଇଯିବ, ତା ଭିତରେ ପାଣି ୱାଟର ଯିବ ସ୍ପାଇନ୍ ଭିତରକୁ, ପ୍ରୋଟେକ୍ଟ କରିବ ଷ୍ଟ୍ରକ୍ଚର୍ସ। ତାପରେ ଆପଣ ରେଡିଓ ଫ୍ରିକ୍ୱେନ୍ସି ପ୍ରୋବ୍ ନେବେ, ରେଡିଓ ଫ୍ରିକ୍ୱେନ୍ସି ପ୍ରୋବ୍ରେ ଆପଣ ଯେଉଁଟା ପାଥୋଲୋଜି ଅଛି ବା ଥିକେଣ୍ଡ ଅଛି ବା କେନାଲ ଚିପି ହେଇଯାଇଛି ବା ଡିସ୍କ ଅଛି, ସେଗୁଡ଼ାକ ଆପଣ ବାହାର କରିବେ। ସେଇ ଜାଗାରେ ଆପଣ ଆର୍ଟିଫିସିଆଲ ଡିସ୍କ ମଧ୍ୟ ଦେଇପାରିବେ। ବହୁତ ସମୟରେ କ'ଣ, ଡିସ୍କଟା ଆମେ ପୁରା ବାହାର କରିଦେଉ ଆଉ ସେ ଜାଗାଟା ଖାଲି ହେଇଯାଏ। ୱିଲ୍ ରିପ୍ଲେସ୍ ଦିସ୍ ୱିଥ୍ ଲେଜର, ଦିସ୍ କ୍ୟାନ୍ ବି ଡନ୍ ଅଣ୍ଡର ଲେଜର ଅଲସୋ। ଯେଉଁ ପପୁଲାର ଟର୍ମ ଶୁଣିଥିବେ ଲେଜର, ଲେଜର ଆକ୍ଚୁଆଲି ବଜ୍ ଅ ମିଥ୍। ଦ ରେଡିଓ ଫ୍ରିକ୍ୱେନ୍ସି ପ୍ରୋବ୍ ସେମ୍ ଆଜ୍ ଦ ସାଇଜ୍ ଅଫ୍ ଦ ସ୍କୋପ୍, ସେମ୍ ପୋର୍ଟ ସେମ୍ ସାଇଜ୍, 5 mm ହବ, ଆର ଥିକ୍ନେସ୍ ଇଜ୍ 5 mm। ଜଷ୍ଟ ଗୋଟେ ଛୋଟ ସ୍ମଲ୍ ଇନ୍ସିଜନ୍ରେ 5 mm ପ୍ରୋବ୍ ପଳେଇବ ଆଣ୍ଡ ଅଲ୍ ଦ ୱାର୍କ ଇଜ୍ ଡନ୍ ବାଇ ଦିସ୍ ଦିସ୍ ପ୍ରୋବ୍ ଦିସ୍ ଆଣ୍ଡ ଦିସ୍ ମେସିନ୍ ଓପନ୍ ଫିଲ୍ଡରେ ହେଉଥିଲା ଏଣ୍ଡୋସ୍କୋପି। ସୋ ନାଓ ଦିସ୍ ଇଜ୍ ଦ ଆଡ଼ଭାଣ୍ଟେଜ୍।